ସ୍ମାର୍ଟ ସିଟିର ବିକଳ ଚିତ୍ର ଅନ୍ତଶାନ୍ତ ହେଉଛନ୍ତି ଲୋକ। ଟଙ୍କପାଣି ସାଇ ମନ୍ଦିର ଛକରେ ଆଣ୍ଠୁଏ ପାଣି, ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ। ଲୋ ଲାଇନ୍ ଏରିଆରେ ଘର ତିଆରି ହେବାରୁ ବୁଡ଼ୁଛି ରାସ୍ତା, ସ୍ମାର୍ଟ ସିଟିରେ ଜମୁଛି ପାଣି। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଟଙ୍କପାଣି ସାଇ ମନ୍ଦିର ସମ୍ମୁଖର ଦୃଶ୍ୟ। ବିଡିଏରୁ ପ୍ଲାନ ଆପ୍ରୁଭାଲ ନଥାଇ ଘର ତିଆରି ହୋଇଥିବାରୁ ସାମାନ୍ୟ ବର୍ଷାରେ ନୂଆ କଲୋନୀ ରାସ୍ତା ବୁଡ଼ି ଘରେ ପାଣି ପଶୁଛି। ଏମିତିକି ସାଇ ମନ୍ଦିର ଛକରୁ ଟଙ୍କପାଣି ବ୍ରିଜ୍ ଦେଇ ବାଲିଅନ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ପାଣି ଜମୁଛି। ବର୍ଷା ଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଣି ଭିତରେ ଲୋକେ ଯାତାୟତ କରୁଛନ୍ତି। ଇଏ ଦୁଇ ମାସର ଏଠି ପାଣି ଜମା ହେଇକି ରହିଲାଣି, ବର୍ଷା ଦିନଠୁ ଏଠି ଦୁଇ ମାସ ଲେଖା ପାଣି। ପ୍ରଶାସନଙ୍କ କାହାରି ଦେଖା ନାହିଁ, କାହାରି ନିଘା ନାହିଁ। ଦୁଇ ସାଇଡ଼ ଡ୍ରେନ୍ ଯେଉଁ ଥିଲା ତାକୁ ପୋତି ପକେଇଛନ୍ତି, NH କାମ କଲାବେଳେ ତାକୁ ବି ପୋତି ପକେଇଲେ ପାଣି କେଉଁ ବାଟେ ଯିବ ଆଉ? ହଁ, କୌଣସି କାହାରି ଗୋଟେ ସ୍ଥାନୀୟ ଲୋକଙ୍କର ମାନେ ଦୁନିଆ କମ୍ପ୍ଲେନ୍ ହେଲା ପରେ ସତ୍ତ୍ୱେ ବି କର୍ଣ୍ଣଘାତ କରୁନାହାନ୍ତି କେହି। ଆଉ ଇଏ ଯଦି ନବୀନ ବାବୁଙ୍କ କାନକୁ ଯାଆନ୍ତା ସେ ଜାଣନ୍ତେ ଇଏ କର୍ମଚାରୀ ସବୁ। ଟୋଟାଲ ଗାଡ଼ି ମଟର ଆପଣ ତ ଦେଖୁଛନ୍ତି, କ୍ୟାମେରା ସେଟ ବି ଦେଖୁଛନ୍ତି ଆପଣ କେମିତି ଗାଡ଼ି ମଟର ଜାମ୍ ରହୁଛି, କ'ଣ ହେଉଛି। ହଜାର ହଜାର ଗାଡ଼ି ଏଠି ଗୋଟେ ଘଣ୍ଟାକୁ ପାସ୍ କରୁଛି, କେହି ଶୁଣିବାର ନାହିଁ। ଏପଟେ ବି ରୋଜ ଗଲା ପରେ ବି କେହି ଜାଣିବାର ନାହିଁ। ଟୋଟାଲ ଏ ଦୁଇ ମାସ ହେଲେ ଲୋକ କି ହଇରାଣ ହରକତ ହୁଅନ୍ତି। ଏହି ରାସ୍ତାରେ ପ୍ରାୟ ପ୍ରତିଦିନ ପ୍ରବଳ ଜାମ୍ ସହିତ ଦୁର୍ଘଟଣା ଘଟୁଛି। ଏ ରାସ୍ତା ଦେଇ ବାସୁଆ ଘାଇ, ବାଙ୍କୁଆଳ, ହୀରାପୁର, ଯଶୁଆପୁର, ଟଙ୍କପାଣି ଗାଁ, ବଇଁଚୁଆ, ଅଲାରପୁର, ବାଲିଅନ୍ତା, ରଙ୍ଗବଜାର ପ୍ରମୁଖ ଅଞ୍ଚଳର ଲକ୍ଷାଧିକ ଲୋକ ଭୁବନେଶ୍ୱରକୁ ଯାତାୟତ କରିଥାନ୍ତି। ପ୍ରାୟ ପାଞ୍ଚ ବର୍ଷ ଧରି ଏଭଳି ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ରଙ୍ଗବଜାରଠୁ ଟଙ୍କପାଣି ପର୍ଯ୍ୟନ୍ତ, ପ୍ରାୟ ବଇଁଚୁଆ ପର୍ଯ୍ୟନ୍ତ ମାନେ ହଜାର ହଜାର ଲୋକ ବସବାସ କରନ୍ତି। ସମସ୍ତଙ୍କର ଯିବା ଆସିବା ବାଟ ହେଉଛି ସାଇ ମନ୍ଦିରର ଆଗ, କିନ୍ତୁ ସାଇ ମନ୍ଦିରରେ ଯେତେବେଳେ ଦେଖିବ ଅଣ୍ଟାଏ ଲେଖା ପାଣି। ଯଦି ଏହି ସମସ୍ୟାର କୌଣସି ସ୍ଥାୟୀ ସମାଧାନ ନ କରାଯାଏ ତେବେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ନାଇଡୁଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।